ସୋର ବ୍ଲକ ବରଖୁରୀ ଏମି ସ୍କୁଲରେ 15ରୁ ଅଧିକ ଛାତ୍ରୀ ଅସୁସ୍ଥ। ମଧ୍ୟାହ୍ନ ଭୋଜନ ଖାଇସାରିବା ପରେ ଖେଳୁଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ କିଛି ଛାତ୍ରୀ। ପରେ ଧୀରେ ଧୀରେ ଅଧିକ ଅସୁସ୍ଥ ହୋଇ ସୋର ଡାକ୍ତରଖାନାରେ ପହଞ୍ଚିଛନ୍ତି। ଛାତ୍ରୀଙ୍କ ଛାତି ମୁଣ୍ଡ ଯନ୍ତ୍ରଣା ହେଉଥିବା ବେଳେ ଚିତ୍କାର କରୁଛନ୍ତି। ସମସ୍ତ ଛାତ୍ରୀ ଷଷ୍ଠ ସପ୍ତମ ଶ୍ରେଣୀ ବୋଲି ଜଣାପଡ଼ିଛି। ଡକ୍ଟର ସମସ୍ତଙ୍କର ଚିକିତ୍ସା କରୁଥିବା ବେଳେ ବ୍ୟସ୍ତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି। ସୋରରୁ ଅଜିତ ନାୟକଙ୍କ ରିପୋର୍ଟ, ନଜର ଓଡ଼ିଶା। ମାନେ ମ୍ୟୁଜିକ୍ ଚେୟାର ହେଉଥିଲା, ମ୍ୟୁଜିକ୍ ଚେୟାର ମାନେ ଖେଳୁଥିଲେ, ସେ 20 ପର୍ଯ୍ୟନ୍ତ ପିଲା ଖେଳୁଥିଲେ, 4-5 ଜଣ ମାନେ ୱିକ୍ ଲାଗିଲା ପଛି ପଡ଼ିଲେ, ମାନେ ତାକୁ ହେଲା ସେଠୁ ଆମେ ଦେଖିଲୁ ନିଶ୍ୱାସ ପ୍ରୋବ୍ଲେମ୍ ହେଲା, ଆମେ ତାକୁ ଗାଡ଼ି କରି ନେଇ ଆସିଲୁ ମେଡ଼ିକାଲ। ସେ ନା ନା 15-20 ଜଣ ନାହିଁ, 10-15 ଭିତରେ ଅଛନ୍ତି ଝିଅ, ମ୍ୟୁଜିକ୍ ଚେୟାର ଝିଅ ଛୁଆ ଆଉ ପୁଅ ଛୁଆ କେହି ଖେଳୁ, ସେ ଖେଳ ଚାଲୁଥିଲା ମାନେ ସକାଳୁ ଖେଳୁଥିଲେ ତ, ସେ ମାନେ ତାଙ୍କର ନିଶ୍ୱାସ ପ୍ରୋବ୍ଲେମ୍ ହେଲା, ସେଠୁ ଆମେ ତାକୁ କେଉଁ ଗୋଟେ ଅଟୋ କରି ନେଇ ପଳେଇ ଆସିଲୁ। ତ ଖେଳ ସମୟରେ ମ୍ୟୁଜିକ୍ ଚେୟାର 10-15 ମିନିଟ୍ ଖେଳ ହୋଇଛି ଆଉ, 15 ମିନିଟ୍ ଖେଳିଛନ୍ତି, ତାଙ୍କର ୱିକ୍ ଲାଗିଲା ଆଉ ସେଠୁ। ହଁ କିଏ ବି ବାଇକ୍ରେ, ହଁ ଆରେ ଯଦି ଆମେ ପାରିଲୁ ଏକାଥରେ ନେଇ ଆସିଲୁ, ତାପରେ ସେ 10-15 ଭିତରେ ପିଲା ନା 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 ଅସୁସ୍ଥ ହେଉନା, ଆସ୍ତେ ଆସ୍ତେ ଭଲ ହେଇଆସିଲେଣି, ଭଲ ହେଉଥିଲେ, ତାଙ୍କୁ ଓ ଆର୍ ଏସ୍ ଦିଆଯାଉ, ଆସ୍ତେ ଆସ୍ତେ ଭଲ ଆଡ଼ୁ ଗତି କରୁଛନ୍ତି ଦେଖା ହେଉଛି।